ହ୍ୟାଲୋ ହାଇ ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ପ୍ରିୟଦର୍ଶିନୀ ଓଡ଼ିଆ ବ୍ଲଗ୍କୁ। ଆମେ ଟିକେ ବାହାରି ଗଲୁ, ଯେହେତୁ ଆମେ ଟିକେ ଯାଜପୁର ଯାଉଥିଲୁ। ତ ଯାଜପୁରରେ ସବୁଠୁ ପ୍ରତ୍ୟକ୍ଷ ଦେବୀ କିଏ? ମା ବିରଜା। ତ ମାଆଙ୍କୁ ଆମେ ଦର୍ଶନ କରିବାକୁ ବାହାରିଗଲୁ। ତ ମନ୍ଦିରରେ ପହଞ୍ଚିଲୁ, ତ ଦର୍ଶନ କଲୁ ମାଆଙ୍କୁ, ଟିକେ ଭୋଗରାଗ କଲୁ, ଦୀପ ଲଗାଇଲୁ। ଯେହେତୁ ସେଇଟା ଯାଜପୁର ଗଦା କ୍ଷେତ୍ର କହନ୍ତି, ମାଆଙ୍କ ଦର୍ଶନ ଯେହେତୁ ମାଆଙ୍କର ପୁରା ଆସ୍ଥା ରହିଛି, ସେଠି ଦର୍ଶନ କରିଲୁ। ଦର୍ଶନ କରିକି ଆମେ ଚାରିପଟେ ମା ଯେତେକ ଦେବାଦେବୀଙ୍କ ଭଗବାନଙ୍କ ମୂର୍ତ୍ତି ଥିଲା, ମନ୍ଦିର ଥିଲା, ତାଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଟୀକା ଲଗାଇଲୁ, ଯେଉଁଟା ମୋତେ ବଢ଼ିଆ ଲାଗିଲା ସେ ଟୀକାଟା। ମୁଁ ଏମିତି ଟୀକା କେବେ ବି ଲଗାଇ ନଥିଲି। ତ ସେଇଠି ଦର୍ଶନ କରିକି ଆପଣ ଦେଖନ୍ତୁ, ଆଗକୁ ଆଗକୁ ଯାଉଛି, ମନ୍ଦିର ସବୁ ଅଛି। ଆମେ ମନ୍ଦିର ବେଢ଼ାରେ ବି ବୁଲିଲୁ, ଭଲ ଲାଗିଲା। ଯେହେତୁ ସନ୍ଧ୍ୟା ଟାଇମ୍ ଟିକେ ହେଇଯାଇଥିଲା, ଆଉ ସନ୍ଧ୍ୟା ବୁଲାବୁଲି କଲୁ ମାଆଙ୍କର। ଏଠି ସବୁ ମନ୍ଦିର କାମ ଚାଲୁଛି, ରିଭେନେଟିଂ କାମ ଚାଲିଛି, ଆହୁରି ସୁନ୍ଦର ହେଇଯିବ ମନ୍ଦିର। ଆପଣ ବି କେବେ ଗଲେ ବୁଲାବୁଲି କରିକି ଆସିବେ, ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ପାଖକୁ ପୁରା ଏସବୁ କାମ ହେଉଛି। ଯେହେତୁ ଆପଣ ବି ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ, ବୁଲାବୁଲି କରିକି କହିବେ କେମିତି ଲାଗୁଛି ଆପଣଙ୍କୁ ଜାଗାଟା। ଆଉ ସେଠି ବହୁତ ଭଲ ଜିନିଷ ଗୋଟେ ଲାଗିଲା, ଯେହେତୁ ସେଠି ବହୁତ ସାରା 108 ଶିବଲିଙ୍ଗ ଅଛି, ଯେଉଁଟା ମୁଁ ବହୁତ ଛୋଟବେଳେ ଯାଇଥିଲି କିନ୍ତୁ ମୋର ମନ ନଥିଲା। ଆପଣ ଦେଖନ୍ତୁ, ଆଗକୁ ଆଗକୁ ବି ଆପଣଙ୍କୁ ଦେଖେଇବି କେତେ 108 ଛୋଟ ଶିବଲିଙ୍ଗ ଅଛନ୍ତି। ଚାଲନ୍ତୁ। ଆସିଗଲେ 108 ଶିବଲିଙ୍ଗ, ଯେଉଁଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ସାରା ଶିବଲିଙ୍ଗ ଅଛି। ଆଉ ମୋତେ ଦେଖିକି ବହୁତ ସାରା ଖୁସି ବି ଲାଗିଲା, ଯେହେତୁ ମୁଁ କେବେ ବି ଦେଖିନଥିଲି ମୁଁ ଏତେ ସାରା ଶିବଲିଙ୍ଗ। ସମସ୍ତଙ୍କ ଭଗବାନଙ୍କର ନାଁ ଲେଖା ହେଇଛି ତାଙ୍କ ଉପରେ, କେଉଁ କେଉଁ ଠାକୁର, କେଉଁ କେଉଁ ଦେବାଦେବୀ, କେଉଁ କେଉଁ ମହାଦେବ ତାଙ୍କର। ଆମେ ବୁଲାବୁଲି ସାରିକି ଦେଖିକି ଆସିଲୁ। ମୋ ଝିଅ ତା ନନାଙ୍କ ସହିତ କେମିତି ମସ୍ତି କରୁଛି।